ବାଇବଲର ପରମେଶ୍ୱର କ୍ଷମାକାରୀ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମମାନେ ନିଜ ନିଜ ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ହିତୋପଦେଶରେ ଲେଖାଯାଏ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ଆମ୍ଭମାନଙ୍କୁ ପାପ କ୍ଷମା ପାଇବା ନିମନ୍ତେ ନିଜ ନିଜର ପାପ ସବୁ ସ୍ୱୀକାର କରି ଛାଡ଼ିବା ସହିତ ଈଶ୍ୱରଙ୍କ ପ୍ରତି ମନ ପରିବର୍ତ୍ତନ ଆବଶ୍ୟକ ଅଟେ। ଏଠାରେ ଆମମାନେ ଦେଖିବା ଯେ ଈଶ୍ୱର କିପରି ମନ ପରିବର୍ତ୍ତନ କରିଥିବା ପାପୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମା କରନ୍ତି। ସେ ଆମ୍ଭମାନଙ୍କ ଠାରୁ ଆମମାନଙ୍କ ଅପରାଧ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର କରିଅଛନ୍ତି। ତାଙ୍କ ପଛଆଡ଼େ ପାପ ସବୁ ପକାଇ ଦେଇଅଛନ୍ତି। ସେ ଆମମାନଙ୍କ ପ୍ରାଣ ପ୍ରତି ପ୍ରେମ କରି ବିନାଶ କୂପରୁ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ପୁଣି ଆମ୍ଭର ପାପ ସବୁକୁ ଆପଣା ପଛଆଡ଼େ ପକାଇ ଦେଇଅଛନ୍ତି। ସେ ଆମମାନଙ୍କ ପାପ ସବୁକୁ ଆଉ ସ୍ମରଣ କରନ୍ତି ନାହିଁ। ଆମ୍ଭେ ହିଁ ଆପଣା ଲାଗି ତୁମର ଅଧର୍ମ ସବୁ ମାର୍ଜନା କରୁ ଓ ତୁମର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। ଚିରିମିୟ ଭବିଷ୍ୟତ ବକ୍ତା ମଧ୍ୟ ଲେଖନ୍ତି, ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମକୁ ଜ୍ଞାତ ହେବେ, ଯେହେତୁ ଆମ୍ଭେ ସେମାନଙ୍କ ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ସେ ଆମ୍ଭମାନଙ୍କ ପାପ ସବୁକୁ ସମୁଦ୍ରର ଅଗାଧ ଜଳରେ ପକାଇ ଦେଇଅଛନ୍ତି। ଯେପରି ଶାସ୍ତ୍ରରେ ଲେଖାଯାଏ, ଈଶ୍ୱର ଆମମାନଙ୍କ ପ୍ରତି କୃପା କରିବେ, ପୁଣି ସେ ଆମମାନଙ୍କର ଅଧର୍ମ ସକଳ ପଦ ତଳେ ଦଳିବେ, ଆଉ ଆମମାନଙ୍କର ପାପ ସବୁକୁ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବେ। କ୍ରୁଶରେ ପୂର୍ଣ୍ଣ ପରିଶୋଧ ଭାବରେ ଚିହ୍ନିତ କରି ଏକ ପ୍ରମାଣପତ୍ର ଟଙ୍ଗାଇ ଦେଇଅଛନ୍ତି। ଆମମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ପୁଣି ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। କଲୋସ୍ୟ 2 ପର୍ବ 13 ପଦ ଏବଂ 14 ପଦରେ ଦେଖିବାକୁ ପାଉ।